ଫ୍ୟାସନ୍ ୱିକ୍ରେ ଚମକିଲେ ଓଡ଼ିଆ ଝିଅ, ନିଜ କଳାର ପ୍ରଦର୍ଶନ କରି ସମସ୍ତଙ୍କୁ ଆକର୍ଷିତ କରିପାରିଛନ୍ତି ଯାଜପୁରର ଝିଅ ସୌଭାଗ୍ୟ ଲକ୍ଷ୍ମୀ। ଇଣ୍ଟେରିୟର ଡିଜାଇନ୍ ବର୍ଗରେ ଲକ୍ଷ୍ମୀ ଫ୍ୟାସନ୍ ୱିକ୍ ଶୋରେ ସେ ଏହି ସଫଳତା ପାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଏବେ ଛୁଟୁଛି ଶୁଭେଚ୍ଛାର ସୁଅ। ଭାରତର ଇଷ୍ଟ ଜୋନ୍ରୁ ରିପ୍ରେଜେଣ୍ଟ କରିଥିଲେ ସୌଭାଗ୍ୟ ଲକ୍ଷ୍ମୀ। ମୁମ୍ବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାରୁ ସୌଭାଗ୍ୟ ଲକ୍ଷ୍ମୀଙ୍କ ସହିତ ଭୋପାଳ, ବେଙ୍ଗାଲୁରୁ, ମୁମ୍ବାଇରୁ ଜଣେ ଲେଖାଏଁ ପ୍ରତିଯୋଗୀମାନେ ସେଟ୍ ଡିଜାଇନ୍ ପ୍ରଦର୍ଶନ କରିଥିଲେ। ଏମାନଙ୍କ ଭିତରୁ ସୌଭାଗ୍ୟ ଲକ୍ଷ୍ମୀଙ୍କ କଳାକୃତି ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେଠାରେ ଉପସ୍ଥିତ ଥିବା ବଲିଉଡ୍ ଅଭିନେତ୍ରୀ ନେହା ଧୁପିଆ ତାଙ୍କ ଡିଜାଇନ୍କୁ ପ୍ରଶଂସା କରିବା ସହିତ ତାଙ୍କୁ ଅର୍ଥରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ନିଜ ରାଜ୍ୟ ଓ ଜିଲ୍ଲା ପାଇଁ ସଫଳତା ଆଣିଥିବାରୁ ସୌଭାଗ୍ୟ ଲକ୍ଷ୍ମୀଙ୍କ ପରିବାର ଓ ଗ୍ରାମବାସୀ ବେଶ୍ ଖୁସି ଜାହିର କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ଭାରତର ଇଷ୍ଟ ଜୋନ୍, ଏଥରକ ଆମର ଭୁବନେଶ୍ୱର ଥିଲା ହୋଷ୍ଟ ସିଟି। ତ ଯେହେତୁ ମୁଁ ଭୁବନେଶ୍ୱର ସେଣ୍ଟରରୁ ଥିଲି, ବାହାରୁ ବି ବହୁତ ସାରା ଆସିଥିଲେ, ଯେଉଁମାନେ ସେଠି ସିଲେକ୍ଟ ହୋଇଥିଲେ ସେମାନଙ୍କ ସହିତ ମୋର କମ୍ପିଟିସନ୍ ଥିଲା, ଯେଉଁଟାକି ଇଣ୍ଟେରିୟର ଇଏରେ ଥିଲା ସେଟ୍ ଡିଜାଇନର ଭାବେ। ତ ସେଠି ମୁଁ ମୋ ଡିଜାଇନ୍ ଯେଉଁ ପ୍ରେଜେଣ୍ଟେସନ୍ ଦେଇଥିଲି, ଜଜେସ୍ମାନେ ଖୁସି ହୋଇକି ମାନେ ଜଜେସ୍ମାନଙ୍କୁ ବହୁତ ପସନ୍ଦ ଆସିଥିଲା ମୋ ଡିଜାଇନ୍। ତ ସେଥିପାଇଁ ମୋତେ ହାଏଷ୍ଟ ମାର୍କ ମିଳିଥିଲା, ଯେଉଁ ଯୋଗୁଁ ସେଠୁ ମୋତେ ଡାଇରେକ୍ଟ ଲାକ୍ମେ ଫ୍ୟାସନ୍ ୱିକ୍ ଏଣ୍ଟ୍ରି ମିଳିଥିଲା। ତ ସେଠି ଯାଇକି ମୁଁ ମୋ ଡିଜାଇନ୍ ଶୋ କରାଇଥିଲି। ଆଉ ସେ ମୁହୂର୍ତ୍ତ ମୁଁ ବି ଜାଣିନଥିଲି ନେହା ଦୁପିଆଙ୍କ ସହିତ ଆମେ ସେଠି ରନୱେରେ ଚାଲିବାକୁ ମାନେ ରନୱେରେ ଆମେ ଠିଆ ହେବୁ, କିନ୍ତୁ ସେଇଟା ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ହଠାତ୍ ଆମକୁ ବ୍ୟାକ୍ ଷ୍ଟେଜ୍ରେ ଜଣାପଡ଼ିଲା ଯେ ହଁ ନେହା ଦୁପିଆଙ୍କୁ ଆମ ସହିତ ଅନର୍ କରାହେଉଛି, ସେ ମୁହୂର୍ତ୍ତ ତ ବହୁତ ହି ଖୁସି ଥିଲା। ବାପା ସହିତ ସେ ଯେଉଁ ହେଇଛି ମୋତେ ବହୁତ ଖୁସି, ପିଲାବେଳେ ତ ଭଲ ପଢ଼େ, କିନ୍ତୁ ପ୍ଲସ୍ ଟୁ ଯେତେବେଳେ ପଢ଼ିଲା ଆମର ଇଚ୍ଛା ଥିଲା ସେ ଡକ୍ଟରୀ କରିବା ପାଇଁ, ଯେହେତୁ ପ୍ଲସ୍ ଟୁରେ ସିଏ ଆଉ କହିଲା ଯେ ନାଇଁ ମୁଁ ଇଣ୍ଟେରିୟର ଡିଜାଇନର ପଢ଼ିବି, ସେଥିପାଇଁ ଆଉ ତାକୁ ଆମେ ଆଉ କିଛି ଅପେକ୍ଷା କରୁନୁ, ତା ଇଚ୍ଛା ଯେଉଁଟା ହବ ସିଏ ପଢ଼ିବ ନା, ସେଠୁ ସେ ଇଣ୍ଟେରିୟର ଡିଜାଇନର ପଢ଼ିଲା ପ୍ଲସ୍ ଥ୍ରୀରେ। ତା'ପରେ ଆପଣଙ୍କର INIIT ଯେଉଁଟା ଏବେ ମାଷ୍ଟର ଡିଗ୍ରୀ କରୁଛି, ସେଇଟା ଆମର ଗୋଟେ ଫ୍ୟାସନ୍ ଶୋ ହୋଇଥିଲା ଆପଣ ଲକ୍ଷ୍ମୀ ଫ୍ୟାସନ୍ର, ସେଇଥିରେ ସିଏ ଆପଣଙ୍କର ଭୁବନେଶ୍ୱରରେ ବି ୱିନର ହୋଇଥିଲା ଭାରତର ଆପଣ ଇଷ୍ଟ ଜୋନ୍ରୁ। ସେ ତ ଏଠି ରହିକି ପଢ଼ୁନଥିଲା, ପୁରୀରେ ରହିକି ତ ମାମୁଁ ଘରେ ପାଠ ପଢ଼ୁଥିଲା, ମାମୁଁ ଘରୁ ପରେ ଆସିଲା, ପୁରୀରୁ ଆସିଲା ପରେ ପ୍ଲସ୍ ଟୁ ସାଇନ୍ସ ଜୁପିଟରରେ ପଢ଼ିଲା, ସେଠୁ ଆସିଲା ପରେ କହିଲା ମୁଁ ମାନେ ଇଣ୍ଟେରିୟରରେ ପଢ଼ିବି। ତା ଖୁସି ଆମେ ଚାହିଁଲୁ, ସିଏ ଯେଉଁଟା ଆଗ୍ରହ କରୁଛି ତାରି ପାଇଁ ଆମେ ତାକୁ ଇଏ କଲୁ। ଇଣ୍ଟେରିୟରରେ ସରିଲା ପରେ INIIT ଯାଇକି ଜଏନ୍ କଲା, ଜବ୍ କରୁଥିଲା, ଜବ୍ କଲା ପରେ 15 ଦିନ ପରେ INIIT ଯାଇକି ଜଏନ୍ କଲା ପରେ ତାର ଏଇ ଯେଉଁ ଶୋଟା ହେଲା ସେଇଥିରେ ସେ ଭାଗ ନେଲା। ଭାଗ ନେଲାରୁ ପାଇଲା ପରେ ମାନେ ଏତେ ମାନେ ଭାବିନଥିଲୁ ନା ଏ ଶୋଟା ବି ଆମେ ଜାଣିନୁ, ଯେତେବେଳେ ଜାଣିଲୁ ଦେଖିଲୁ ମାନେ ବହୁତ ଖୁସି ଲାଗେ, ଯେତେବେଳେ ୱିନର ହେଲା ସେତେବେଳେ ମାନେ ଖୁସିର ଆଉ ସୀମା ନଥିଲା ସେତେବେଳେ। ନାଇଁ ଆମେ ତ ଗ୍ରାମବାସୀ ହିସାବରେ ବହୁତ ଖୁସି, କାହିଁକି ଯାହା ହଉ ଆମ ଘର ପାଖର ଝିଅ, ଯେହେତୁ ଓଡ଼ିଶାରେ ଇଏ ଗୋଟେ ନୂଆ, ଆମେ ଜାଣିଛି ଡକ୍ଟର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, IAS ହେଉଛନ୍ତି, କିନ୍ତୁ ଇଏ ଗୋଟେ ଇଣ୍ଟେରିୟର ଡିଜାଇନ୍ରେ ଏତେ ତା'ର ଫେମସ୍ ଆଉ ଆଜିକାଲି ଡିଜାଇନ୍ ହେଉଛି, ତା ଦେହରେ ଇଏ ଯେଉଁ ନାଁ କମେଇଛି, ଆଜି ଆମ ଗାଁ ଆରୁହା ବୋଲି ଆଜି ସାରା ଭାରତବର୍ଷରେ ବି ପରିଚିତ ହେଲା। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।